ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ଷା ପାଗରେ ଦ୍ୱିପହରିକିଆ ଖାଇବା ପାଇଁ ମୁଁ ଭାତ ବସାଇ ଦେଇଛି ଚୁଲାର। ଆଉ ଏପଟେ ଆମର ଚୁଲା ଭାଙ୍ଗି ଯାଇଥିବାରୁ ତ ଇଟା ଚୁଲିରେ ଆମେ ରୋଷେଇ କରୁଛୁ। ବାହାରେ ପ୍ରଥମେ ରୋଷେଇ କରୁଥିଲେ, ତ ବର୍ଷା ଯୋଗୁଁ ଭିଜି ଯାଇଛି ଚୁଲା, ସେଥିପାଇଁ ଆମେ ଭିତରେ ଇଟା ଚୁଲିରେ ରୋଷେଇ କରୁଛୁ ଇଟା ବସେଇକି। ଆଉ ସେଠି ବି ଥିଲା ଚୁଲା, କିନ୍ତୁ ଭାଙ୍ଗି ଯାଇଛି, ସେଇଟା ନୂଆ ଚୁଲା ବନେଇବା ପାଇଁ। ତ ଏଠି ପୁତିକାନି ମାଛ ରଖା ହେଇଛି ତାକୁ ଭାଜିବା ପାଇଁ। ଆଉ ସେପଟେ ମା ଚୁନା ମାଛକୁ ଧୋଇକି ଆଣୁଛନ୍ତି। ତ ଚୁନା ମାଛ ଦେଖନ୍ତୁ, ବହୁତ ଫ୍ରେଶ୍ ଅଛି। ଏ ମାଛ ଗୁଡ଼ା ସବୁ ହଳଦୀ ପତ୍ରରେ ବତୁଆ କରାଯିବ। ମା ସେପଟେ ମସଲା ବାଟିଲେଣି। ତ ମସଲା ପାଇଁ ନିଆହେଇଛି ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ପିଆଜ। ଏଗୁଡ଼ା ସବୁ ଭଲ ଭାବରେ ବାଟିକି ତାକୁ ଏଠି ଗୋଳାଯିବ। ଆଉ ସେପଟେ ଭଜା ପାଇଁ ମାଛ ଭଜା ହେଇଗଲାଣି। ଆଉ ଏପଟେ ମୁଁ ହଳଦୀ ପତ୍ର ଆଣିବାକୁ ଗଲି। ଦେଖନ୍ତୁ, ହଳଦୀ ଗଛର ଅବସ୍ଥା କେମିତି ହେଇଛି ବର୍ଷା ଯୋଗୁଁ। ଆଉ ଏଠି ବହୁତ ଖୋଜିକି ବାଛିକି ନେଇତେ ପଡ଼ିବ କଞ୍ଚା ହଳଦୀ ପତ୍ର। ଏଗୁଡ଼ା ସବୁ ହଳଦୀ ଫଳି ସାରିଲାଣି, ତେଣୁକରି ଗଛ ସବୁ ଶୁଖିଗଲାଣି। ଆଉ ତ ଭଲ ଭଲ ହଳଦୀ ପତ୍ରକୁ ବାଛିଲି। ଆଉ ବାଛିକି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ପୁରା ନେଇକି ଆସିଲି। ଆକୁ ଭଲ ଭାବରେ ଧୋଇକି ମୁଁ ଏବେ ନେଇକି ଯାଉଛି। ଆଉ ଏପଟେ ପୁତିକାଟି, ଚିଙ୍ଗୁଡ଼ି ଆଉ କିଛି ଚୁନା ମାଛକୁ ମିଶାଇକି ଭଲ ଭାବରେ ଭାଜି ଦେଇଛି। ଏଟା ସବୁ ଭଜା ହେଇ ସରିଗଲାଣି। ତ ମା କଦଳୀ ପତ୍ରକୁ ସେକୁଛନ୍ତି, କାହିଁକିନା ଫାଟିଯିବ ପତୁଆ କଲାବେଳେ। ମାଛ ଗୁଡ଼ାକ ମସଲାରେ ଗୋଳେଇବା ପାଇଁ ତ ମାଛ ଗୁଡ଼ାକୁ ସବୁ ଗୋଟେ ଜାଗାକୁ ରଖାହେଉଛୁ। ଆଉ ତାପରେ ହଳଦୀ, ଲୁଣ, ତେଲ ଆଉ କିଛି ଲଙ୍କା ଗୁଣ୍ଡକୁ ମିଶାଇକି ଭଲ ଭାବରେ ଗୋଳେଇକି ତାକୁ ପତ୍ରରେ ରଖାହେଉଛୁ। ଆଉ ପତ୍ରରେ ସବୁ ଏମିତି କରିକି ଆଉ ତାକୁ ଭଲ ଭାବରେ ମୋଡ଼ି ଦିଆଯାଉଛୁ। ମୋଡ଼ି ଦିଆ ହେଇସାରିଲା ପରେ ତାପରେ ତାକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ଦିଆଯିବ, ନହେଲେ ସବୁ ଭଲସେ ପୋଡ଼ିବନି। ଆଉ ତାକୁ ଏଇ ଦେଖନ୍ତୁ, ନିଆଁର ପୁରା ଏମିତି ପୋଡ଼ାଯିବ ଆଉ ଜଳିଯିବ ନହେଲେ। ଅଙ୍ଗାର ବହୁତ ଅଛି ପାଇଁ କିଛି ଅଙ୍ଗାରକୁ କାଟି ଦିଆହେଇଛି। ଆଉ ଏଇଟା ପାଉଁଶରେ ହାଲକା ପାଉଁଶ ଦେଇକି ଆଉ ନିଆଁ କିଛି ଦେଇକି ଆଉ ଭଲ ଭାବରେ ପୋଡ଼ାଯିବ। ତ ଏପଟେ ଆମ ମାଛ ପତୁଆ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ।